ଗତକାଲି ର ଯେଉଁ ସନ୍ଧ୍ୟାରେ ଯେଉଁ ରେଳ ଦୁର୍ଘଟଣା ଘଟିଛି, ସେ ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲି ରହିଛି। ଆଉ ଗୋଟିଏ ବଗି ଅଛି, ଜେନେରାଲ ବଗି, ଯେଉଁଠି ଅତି ଭୟଙ୍କର ଭାବେ କ୍ଷତି ହୋଇଛି ସେ ବଗିର, ଏବଂ ତାହା ମାଟି ଭିତରକୁ ଦବି ଯାଇଛି। ଆଉ ଗୋଟିଏ ବଗି ତା ଉପରେ ଅଧା ଚଢ଼ି ଯାଇଛି, ସେଇ ବଗିଟିକୁ ବାହାର କରିବା ପାଇଁ ଟିକିଏ ସମୟ ଲାଗୁଛି। NDRF, ଓଡ୍ରାଫ୍ ଏବଂ ଫାୟାର ସର୍ଭିସେସ୍ର ପର୍ସନାଲ ମାନେ ଏବେ ବି କାମ କରୁଛନ୍ତି। ଅନ୍ୟ ବଗି ଗୁଡ଼ିକରୁ ପ୍ରାୟତଃ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କାମ ସରି ଆସିଲାଣି। ଏଇ ଗୋଟିଏ ବଗିର କାମ ଏବେ ବି ଚାଲୁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 233 ଜଣ ମୃତ ହୋଇଥିବାର ରିପୋର୍ଟ ପହଞ୍ଚିଛି ଆମ ପାଖରେ। ପାଖାପାଖି 900 ଲୋକ ଯେଉଁମାନଙ୍କର ଆହତ ହୋଇଛନ୍ତି, ଯେଉଁମାନେ ସେମାନଙ୍କୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ SCB ମେଡ଼ିକାଲ କଲେଜ, ଫକୀରମୋହନ ମେଡ଼ିକାଲ କଲେଜ ଏବଂ ଆପୋଲୋ, ଆମ୍ରି, ସମ୍ ହସ୍ପିଟାଲ, ଏହିଭଳି ଡିଫରେଣ୍ଟ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରାହେଉଛି। ଯେଉଁମାନଙ୍କର କମ୍ କ୍ଷତ ହୋଇଛି ସେମାନଙ୍କୁ ଫାଷ୍ଟ ଏଡ଼୍ ଦେଲା ପରେ କେତେଜଣଙ୍କୁ ଛାଡ଼ି ବି ଦିଆହୋଇଛି। ଇତିମଧ୍ୟରେ ଯେଉଁ ଡେଡ୍ ବଡ଼ି ଗୁଡ଼ିକ ଆମେ ରିକଭର କରିଛୁ, ତା'ର ଅଟୋପ୍ସି ମଧ୍ୟ କାମ ଆରମ୍ଭ ହୋଇଯାଇଛି ଏବଂ ବଡ଼ି ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କେତେ କ୍ଷେତ୍ରରେ ଯେଉଁମାନେ ନିକଟ ସମ୍ପର୍କୀୟମାନେ ବଡ଼ି ଚିହ୍ନି ପାରୁଛନ୍ତି, ସେ ବଡ଼ି ଗୁଡ଼ିକୁ ତାଙ୍କର ନିଜସ୍ୱ ଆଇଡେଣ୍ଟିଟି ଦେଖାଇଲା ପରେ ତାକୁ ବଡ଼ି ମଧ୍ୟ ରିଲିଜ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶା କରୁଛୁ ଆଉ ଏଇ ଗୋଟିଏ ବଗିର ଭିତରର କାମ ମାନେ ସରିଲା ପରେ ରିଲିଫ ଅପରେସନ୍, ରେସ୍କ୍ୟୁ ଅପରେସନ୍ ଶେଷ ପର୍ଯ୍ୟାୟକୁ ଆସିବ। ତେବେ ଏ କାମ ଆଉ କିଛି ସମୟ ଲାଗିବ ବୋଲି ଆମର ଆଶା କରାଯାଉଛି। ଆକ୍ସିଡେଣ୍ଟ ସ୍ଥଳରେ ଜିଲ୍ଲାପାଳ, SP, SRC, ଇଣ୍ଡଷ୍ଟ୍ରି ସେକ୍ରେଟେରୀ, DG ଫାୟାର ସର୍ଭିସେସ, ଆଡ଼ିସନାଲ DG ରେଲୱେଜ, ଟ୍ରାନ୍ସପୋର୍ଟ କମିଶନର, ଏଭଳି ବହୁତ ସିନିୟର ଅଫିସର ଅଛନ୍ତି ଯେଉଁମାନେ ସମସ୍ତ ପ୍ରକ୍ରିୟାକୁ କୋଅର୍ଡ଼ିନେଟ୍ କରୁଛନ୍ତି ଏବଂ ଯେଉଁ ଇତିମଧ୍ୟରେ ବାଲେଶ୍ୱରରେ କାଲି ଆମେ ସ୍ୱତଃପ୍ରବୃତ ଭାବେ ଦେଖିଲୁ, ବହୁ ସାଧାରଣ ଜନତା ବହୁତ ପ୍ରକାରର ସାହାଯ୍ୟ କରିଛନ୍ତି। ଏଭଳିକି କାଲି ରାତି ଅନେକ ୟୁନିଟ୍ ବ୍ଲଡ଼୍ ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ 900 ୟୁନିଟ୍ ବ୍ଲଡ଼୍ ଅଛି ଏବଂ ତାହା ଆମର ଆବଶ୍ୟକତାକୁ ଅନୁସାରେ ସଫିସିଏଣ୍ଟ ହେବ ବୋଲି ଆମେ ଆଶା କରୁଛୁ। ସେହିଭଳି ଭଦ୍ରକ ଜିଲ୍ଲାରେ ମଧ୍ୟ, କଟକ ଜିଲ୍ଲାରେ ମଧ୍ୟ ଭଲଣ୍ଟିୟର୍ସ ମାନେ ବ୍ଲଡ଼୍ ଡୋନେସନ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଅନେକ ଜାଗାରେ ବ୍ଲଡ଼୍ ଡୋନେସନ୍ ମଧ୍ୟ କରୁଛନ୍ତି।